ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ଧବନ ଓଡ଼ିଆ ଟିଚ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ଆମେ ଓଡ଼ିଆ କବି ଉପେନ୍ଦ୍ର ଭଞ୍ଜଙ୍କ ଜୀବନୀ ବିଷୟରେ କିଛି ଜାଣିବା। ଉପେନ୍ଦ୍ର ଭଞ୍ଜ 16ଶ ଶତାବ୍ଦୀରେ ପୁରାତନ ରାଜଶାସିତ ଘୁମୁସରର କୁଲାଡ଼ଗଡ଼ଠାରେ ଜନ୍ମଲାଭ କରିଥିଲେ। ରୀତିଯୁଗର ତାଙ୍କର ପାଣ୍ଡିତ୍ୟପୂର୍ଣ୍ଣ ସାହିତ୍ୟକୃତି ପାଇଁ ତାଙ୍କୁ କବି ସମ୍ରାଟ ଉପାଧିରେ ଭୂଷିତ କରାଯାଇଅଛି। ଓଡ଼ିଆ ସାହିତ୍ୟରେ ଥିବା ଅସଂଖ୍ୟ କବିଙ୍କ ମଧ୍ୟରେ ସେ ଅସାଧାରଣ ପ୍ରସିଦ୍ଧି ଲାଭ କରିଅଛନ୍ତି। ଏକ ରାଜ ପରିବାରରେ ଜନ୍ମିତ ଉପେନ୍ଦ୍ର ଭଞ୍ଜ ରାଜପଦଠାରୁ ଦୂରରେ ରହି ଓଡ଼ିଆ ସାହିତ୍ୟରେ ମନୋନିବେଶ କରିଥିଲେ। ଉପେନ୍ଦ୍ର ଭଞ୍ଜଙ୍କ ପ୍ରାରମ୍ଭିକ ଜୀବନ ଦେଖିବା। ଉପେନ୍ଦ୍ର ଭଞ୍ଜ ଆଧୁନିକ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଅଞ୍ଚଳରେ ଗୁମୁସର ବା ଘୁମୁସର ନାମକ ପ୍ରାଚୀନ ରାଜ୍ୟରେ ନୀଳକଣ୍ଠ ଭଞ୍ଜଙ୍କ ଜ୍ୟେଷ୍ଠ ପୁତ୍ର ଭାବେ 1680 ଖ୍ରୀଷ୍ଟାବ୍ଦର କୁଳାଳଗଡ଼ରେ ଜନ୍ମ ନେଇଥିଲେ। ଘୁମୁସରରେ ଭଞ୍ଜବଂଶୀୟ ରାଜାମାନେ ପ୍ରଶାସନ କରୁଥିଲେ। ସେମାନଙ୍କ ମଧ୍ୟରେ ଧନଞ୍ଜୟ ଭଞ୍ଜ ବୋଲି ଜଣେ ରାଜା ଥିଲେ। ସେ ଜଣେ କବି ଓ ଶାସକ ଥିଲେ। ସେ ରଘୁନାଥ ବିଳାସ, ତ୍ରିପୁର ସୁନ୍ଦରୀ, ଇଚ୍ଛାବତୀ, ମଦନ ମଞ୍ଜରୀ ଆଦି କାବ୍ୟମାନ ରଚନା କରିଥିଲେ। ଧନଞ୍ଜୟ ଭଞ୍ଜ ଓ ତାଙ୍କ ରାଣୀ ମଣ୍ଡାଦେବୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ ଉପେନ୍ଦ୍ର ଭଞ୍ଜଙ୍କ ପିତା ନୀଳକଣ୍ଠ ଭଞ୍ଜ। ଘୁମୁସରର ରାଜାମାନେ ଯେଉଁ କେତେଗୁଡ଼ିଏ ଦୁର୍ଗ ଗଢ଼ିଥିଲେ ତା ମଧ୍ୟରେ ଗୁମୁସରଗଡ଼, ଅନ୍ଧାରଗଡ଼, ଦୁର୍ଗାପ୍ରସାଦଗଡ଼, କୁଲାଡ଼ଗଡ଼ ପ୍ରଧାନ। କୁଲାଡ଼ଗଡ଼ ଦୁର୍ଗ ମଧ୍ୟରେ ନୀଳକଣ୍ଠ ଭଞ୍ଜ ବାସ କରୁଥିଲେ। ଉପେନ୍ଦ୍ର ଭଞ୍ଜ ତାଙ୍କର ବୈଦେହୀଶ ବିଳାସ କାବ୍ୟ ଗ୍ରନ୍ଥରେ ନିଜର ପିତୃ ପରିଚୟ ଦେଇ ଲେଖିଥିଲେ। ଉପେନ୍ଦ୍ର ଭଞ୍ଜଙ୍କୁ ତାଙ୍କ ଜୀବନ କାଳରେ ଉପରେ ଅନେକ ଉପାଧି ଦ୍ୱାରା ସମ୍ବୋଧିତ କରାଯାଇଥିଲା, ଯଥା ବୀରବର, ମଙ୍ଗରାଜ, କବି ସାର୍ବଭୌମ, କବି କୁଳକେଶରୀ, କବି ସମ୍ରାଟ। ତାଙ୍କ ରଚିତ କେତେଗୁଡ଼ିଏ କାବ୍ୟ କବିତା ଦେଖିବା। ସରଭ, ଅଭିଷେକ, ବୈଦେହୀଶ ବିଳାସ, ରାସଲୀଳା, ବ୍ରଜଲୀଳା, ସୁଭଦ୍ରା ପରିଣୟ, ଲାବଣ୍ୟବତୀ, ପ୍ରେମ ସୁଧାନିଧି, ରସିକ ହାରାବଡ଼ି, ଚିତ୍ରକାବ୍ୟ ବନ୍ଦୋଦ୍ୟ ଲାବଣ୍ୟବତୀ, କୋଟିବ୍ରହ୍ମାଣ୍ଡ ସୁନ୍ଦରୀ, କଳା କୌତୁକ, ସତୀଶ ବିଳାସ, ଦମୟନ୍ତୀ ବିଳାସ, ପଦ୍ମାବତୀ ପରିଚୟ। ଆଜି ପାଇଁ ଏତିକି। ନମସ୍କାର।